ଥରେ ଗଧ ଉପରେ ଜଣେ ଲୋକ ବସିକି ଗୋଟିଏ ଗାଁକୁ ଯାଉଥିଲା। କିଛି ବାଟ ଗଲା ପରେ କିଛି ଲୋକ କହିଲେ, ଦେଖ ଦେଖ ଗଧ ଉପରେ ଆଉ ଗୋଟିଏ ଗଧ ବସିକି ଯାଉଛି। ଲୋକ ଭାବିଲା ଗଧ ଉପରେ ବସିକି ଯିବାଟା ଭୁଲ ବୋଧେ, ଗଧ ଉପରେ ଓହ୍ଲେଇ ପଡ଼ିକି ଚାଲି ଚାଲି ଯାଉଥିଲା। କିଛି ବାଟ ଗଲା ପରେ କିଛି ଲୋକ କହିଲେ, ଦେଖ ଦେଖ ଗଧ ଅଛି, ଗଧ ଉପରେ ବସିକି ନ ଯାଇକି ଚାଲିକି ଯାଉଛି। ସେ ଲୋକ ଭାବିଲା ଗଧ ଉପରେ ବସିକି ଯିବାଟା ଭୁଲ, ବସି ନ ଯିବାଟା ବି ଭୁଲ। ଆମ ସମାଜରେ ବି ଠିକ୍ ଏଇଭଳିଆ। ଆମ କ୍ୟାରିୟର ପାଇଁ ଆମେ କିଛି କାମ କରୁଥିବା, ହେଲେ ଦୁନିଆ ଲୋକ ଦୁନିଆ କଥା କୁହନ୍ତି। ଆମେ ସେମାନଙ୍କ କଥା ନ ଧରିକି ଆଗେଇ ଚାଲିଲେ ଦିନେ ନା ଦିନେ ଆମେ ନିଶ୍ଚୟ ସକ୍ସେସ୍ ହେବା। ଥରେ ଜଣେ ରାଜା ତାଙ୍କ ପାଖେ କାମ କରୁଥିବା ଶ୍ରମିକର ସ୍ତ୍ରୀକୁ ପସନ୍ଦ କଲା। ତାଙ୍କ ଘରକୁ ଯାଇକି ସେ ସ୍ତ୍ରୀ କହିଲା, ମୁଁ ତୋତେ ବହୁତ ପସନ୍ଦ କରୁଛି, ବିବାହ କରିବି। ସ୍ତ୍ରୀ କହିଲା, ହଉ ଆପଣ ଆଗେ ହାତ ଗୋଡ଼ ଧୁଆଧୁଇ ହୁଅନ୍ତୁ, ଖାଇବେ। ରାଜା ଧୁଆଧୁଇ ହେଲା। ସ୍ତ୍ରୀ କ'ଣ କଲା ନା ତା ସ୍ୱାମୀର ଅଇଁଠା ଭାତ ନେଇକି ରାଜାକୁ ଦେଲା। ରାଜା ରାଗିକି କହିଲା, ମୁଁ ଜଣେ ରାଜା, ତୋ ସ୍ୱାମୀର ଅଇଁଠା ଖାଇବି? ସ୍ତ୍ରୀ ଉତ୍ତର ଦେଲା, ଯେଉଁ ଲୋକର ଅଇଁଠା ଆପଣଙ୍କୁ ପସନ୍ଦ ଲାଗୁନି ସେଇ ଲୋକର ସ୍ତ୍ରୀ କେମିତି ପସନ୍ଦ ଲାଗୁଛି, ସେଇଟା ଆପଣଙ୍କୁ ଅଇଁଠା ଲାଗୁନି? ରାଜା ନିଜ ଭୁଲ ଜାଣିପାରି କ୍ଷମା ମାଗି ସେଇଠୁ ଚାଲିଗଲା। ଆମେ ବି ଜାଣିବା କଥା କ'ଣ, ମାନେ କୌଣସି ପର ସ୍ତ୍ରୀ କି ଅଲଗା ଦୃଷ୍ଟି ଦେଖିବା ବହୁତ ବଡ଼ ଭୁଲ। ଗୋଟିଏ ଗାଁ ପାଖରେ ଗୋଟେ ବଡ଼ ଗଛ ଥିଲା। ସେଇ ଗଛ ଛାଇରେ ଯିବା ଆସିବା ଲୋକ ବିଶ୍ରାମ କରନ୍ତି। ଦିନେ ସେଇ ଗଛ ଶୁଖିଗଲା, ଆଉ କୌଣସି ଲୋକ ତା ପାଖକୁ ଗଲେନି। କିନ୍ତୁ କିଛି ଦିନ ପରେ ବହୁତ ବଡ଼ ବର୍ଷା ହେଲା। ବର୍ଷାରେ ଡାଳପତ୍ର କଅଁଳିକି ଯେମିତି ଗଛ ସେମିତି ହେଲା। ମଣିଷ ବି କୌଣସି କାମରେ ଅସୁବିଧା ପଡ଼ିଲେ ପାଖ ଲୋକ ବି ଛାଡ଼ି ଚାଲିଯାଆନ୍ତି। କିନ୍ତୁ ଦୁଃଖ ନ କରିକି ବିଶ୍ୱାସ ସହିତ ସେଇ କାମ କରିଚାଲିଲେ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବ। ଏବେ ଆମେ ସକାଳୁ ଜଲ୍ଦି ଉଠି ପଡ଼ିଲେ ଜଲ୍ଦି ସୂର୍ଯ୍ୟ ଉଦୟ ହେବ କି? କେବେ ନାହିଁ। କାହିଁକି? ମାନେ ତାକୁ ବି ସମୟ ଦରକାର। ସେଥିପାଇଁ ଆମେ ବି ସକ୍ସେସ୍ ହେବାକୁ ହେଲେ ସମୟ ଦରକାର। ଜଣେ ଗରିବ ଭିକାର ଲୋକ ମନ୍ଦିର ବାହାରେ ଭିକ ମାଗୁଥାଏ। ଜଣେ ଧନୀ ଲୋକ ମନ୍ଦିର ଭିତରୁ ଆସି ପଚାରିଲା, ତମେ ସବୁବେଳେ ମନ୍ଦିର ବାହାରେ ଭିକ ମାଗୁଛ, ଲାଜ ଲାଗୁନି? ଭିକାରୀ ହସିକି ଉତ୍ତର ଦେଲା, ଦୁନିଆରେ ସମସ୍ତେ ଖରାପ ନୁହନ୍ତି, ତା ବୋଲିକି ସମସ୍ତେ ଭଲ ବି ନୁହନ୍ତି। ମନ୍ଦିରକୁ ଯିବା ଲୋକ ସମସ୍ତେ ଭଲ ନୁହନ୍ତି, ତା ବୋଲିକି ପବ୍କୁ ଯିବା ଲୋକ ମଧ୍ୟ ସମସ୍ତେ ଖରାପ ନୁହନ୍ତି। ଜୀବନର ରହସ୍ୟ କ'ଣ, ମାନେ ମନ୍ଦିର ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥାନ। କାହିଁକି? ମାନେ ଆମ ଭଳିଆ ଗରିବ ଲୋକ ମନ୍ଦିର ବାହାରେ ମାଗନ୍ତି, ତମ ଭଳିଆ ଧନୀ ଲୋକ ମନ୍ଦିର ଭିତରେ ମାଗନ୍ତି। ଏଥିରେ ଲାଜ କରିବାର କାରଣ କ'ଣ ଅଛି?